ପଞ୍ଚାୟତ ରାଜନୀତି ପାଇଁ ଏବେ ଗାଁ ଗାଁରେ ଉଷ୍ମ ଦେଖିବାକୁ ମିଳିଛି। ଡୋର୍ ଟୁ ଡୋର୍ ପ୍ରଚାର କରୁଛନ୍ତି ପ୍ରାର୍ଥୀ ଏବଂ ପ୍ରାର୍ଥୀଙ୍କ ସମର୍ଥକମାନେ। ଆମେ ଅଛୁ ଗଞ୍ଜାମ ଜିଲ୍ଲାର କବି ସୂର୍ଯ୍ୟନଗର ବ୍ଲକ ଏବଂ ବୁଡ଼ାମ୍ବ ପଞ୍ଚାୟତଠାରେ। ଏଠି ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି, ତାଙ୍କ ସ୍ୱାମୀଙ୍କ ସହିତ ଅନ୍ୟାନ୍ୟ ସମର୍ଥକ ରହିଛନ୍ତି। ଆମେ ସିଧାସଳଖ କେମିତି ରହିଛି ମାହୋଲ ପଞ୍ଚାୟତ ନିର୍ବାଚନକୁ ନେଇ ସେ ନେଇ ଅଧିକ ଆଲୋଚନା କରିବା, ଆପଣଙ୍କୁ ସ୍ୱାଗତ କରୁଛି। କ'ଣ କହିବେ, ଆପଣଙ୍କ ପରିଚୟ ଦିଅନ୍ତୁ। ମୁଁ ଶ୍ରୀଯୁକ୍ତ ଯତ୍ନ ପ୍ରସାଦ ପଣ୍ଡା, ଆମର ସରପଞ୍ଚ ପ୍ରାର୍ଥିନୀ ସୁଜିତା ପଣ୍ଡାଙ୍କ ସ୍ୱାମୀ, ଆମର ଖୋଲା ବହି ଚିହ୍ନ। ଆମର ଏଇ ପଞ୍ଚାୟତ ବହୁତ ଅବହେଳିତ ହୋଇଅଛି। ସରକାରଙ୍କର ଯେଉଁ କାମ ଯୋଜନା ସବୁ ଏଠାରେ ଠିକ୍ ସଦୁପଯୋଗ ହୋଇପାରୁନାହିଁ, ଏଠାରେ ବାଟମରଣା ହେଉଛି ଓ ଠିକ୍ ଭାବରେ କାମ ହେଉନି, ଟଙ୍କା ଫେରସ୍ତ ଯାଉଛି। ତେଣୁକରି ସରକାରଙ୍କର ଯେଉଁ ସବୁ ଯୋଜନା ଉନ୍ନୟନମୂଳକ କାମ ଅଛି ସେଇଟା ଯେମିତି ସଦୁପଯୋଗ ହୋଇପାରିବ, ଆମର ଗଞ୍ଜାମରେ ଏକ ସୁନାମଧନ୍ୟ ପଞ୍ଚାୟତରେ ପରିଣତ କରିବା ପାଇଁ ଆମେ ସମସ୍ତେ ସଂକଳ୍ପ ନେଇଛୁ ଓ ଏହି ପଞ୍ଚାୟତକୁ ଅଗ୍ରଣୀ ପଞ୍ଚାୟତ କରିବୁ। ଯେଉଁ ସବୁ ଅସୁବିଧା, ମୌଳିକ ଅସୁବିଧା ରହିଛି, ରାସ୍ତାଘାଟ ଆମର ପଂସାନର ଅସୁବିଧା ରହିଛି, ପୋଖରୀର ଅସୁବିଧା ରହିଛି, ରାସ୍ତାଘାଟର ପ୍ରୋବ୍ଲେମ୍ ରହିଛି, ବସ୍ ଷ୍ଟାଣ୍ଡର ଅସୁବିଧା ଅଛି, ମନ୍ଦିରର ସୌନ୍ଦର୍ଯ୍ୟକରଣ ଅଛି, ଆମର ପ୍ଲସ୍ ଟୁ କଲେଜ କରିବାର ଅଛି, ଆମର ଫେବର ରୋଡ଼ କରିବାର ଅଛି, ସବୁ ଜିନିଷ ଯେମିତି ଆମର ସରକାରଙ୍କର ସଦୁପଯୋଗ ପ୍ରତ୍ୟେକ ଯୋଜନାକୁ ଆମେ ସଠିକ୍ ରୂପେ କରିପାରିବୁ ସେଥିପାଇଁ ଆମେ ସଂକଳ୍ପ ନେଇଛୁ ଆଉ ନିଶ୍ଚୟ ଏଇଟା ଦିନେ ସଂକଳ୍ପ ଆମର। ପ୍ରେମୁଖୀ ପ୍ରଶ୍ନ ରହିଛି, ଆପଣଙ୍କର ସ୍ଥିତି ଅଛି, ଲୋକମାନଙ୍କର ବହୁତ ଖୁସି ଅଛନ୍ତି, କାରଣ ବହୁତ ଦିନ ପରେ ଏ ଯେଉଁ OBC SC ST କୋଟାରେ ସେମାନଙ୍କୁ କୌଣସି ସୁଯୋଗ ମିଳୁନଥିଲା, ତ ଆମର ଯେଉଁ ସବୁ ପ୍ରାର୍ଥୀ ଛିଡ଼ା ହୋଇଛନ୍ତି ସେ ବର୍ତ୍ତମାନ ଆମର ମାନେ ଯେଉଁଟାକି କୌଣସି ସଂରକ୍ଷଣ ନାହିଁ, ତେଣୁକରି ସମସ୍ତେ ମଇଦାନକୁ ଉଠାଇଛନ୍ତି ଆଉ ଆମର ଉଚ୍ଚଶିକ୍ଷିତା ପ୍ରାର୍ଥୀ ଆମର ଅଛନ୍ତି ସୁଜିତା ପଣ୍ଡା, ତେଣୁକରି ଲୋକମାନଙ୍କର ବହୁତ ଖୁସି ଅଛନ୍ତି ଆଉ ସେମାନେ ଗୋଟେ ଭଲ କ୍ୟାଣ୍ଡିଡେଟ୍ ବାଛି ବୋଲି ମନରେ ପୁରା ସ୍ଥିର କରିଦେଲେଣି, ନିଶ୍ଚୟ ଆମର ଜୟଯୁକ୍ତ ହେବ। ପଞ୍ଚାୟତ କଥା ଯଦି କହିବ, ଚଳିତ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥିନୀ ଏଠି ମହିଳାଙ୍କ ପାଇଁ ସଂରକ୍ଷିତ ଥିଲା ଏବଂ ମହିଳା ସରପଞ୍ଚ ପ୍ରାର୍ଥିନୀ ଭାବେ ଲଢ଼ୁଛନ୍ତି। ସୁଜିତା ପଣ୍ଡା ତାଙ୍କର ଚିହ୍ନ ରହିଛି ଖୋଲା ବହି ଚିହ୍ନ, ତାଙ୍କ ସହିତ ସମର୍ଥକମାନେ ବର୍ତ୍ତମାନ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛନ୍ତି ତାଙ୍କ ପାଇଁ। ଜଣେ ତାଙ୍କର ବିଶିଷ୍ଟ ସମର୍ଥକଙ୍କୁ ଆମେ ମତାମତ ଲୋଡ଼ିବା, କ'ଣ କହିବେ ଆପଣ ସୁଜିତା ପଣ୍ଡାଙ୍କର ସମର୍ଥକ? ଆଜ୍ଞା, କେମିତି ଦେଖୁଛନ୍ତି ସେ, କିଭଳି ପ୍ରାର୍ଥିନୀ ଏବଂ ଆପଣ କିଭଳି ତାଙ୍କ ପାଇଁ କ୍ୟାମ୍ପେନିଂ କରୁଛନ୍ତି, କ'ଣ ରହିଛି? ସର୍ବପ୍ରଥମେ ମୁଁ ମିଡ଼ିଆ ଭାଇମାନଙ୍କୁ ମୋର ଅନ୍ତରରୁ ଶୁଭେଚ୍ଛା ଏବଂ ଏ ପଞ୍ଚାୟତବାସୀଙ୍କୁ ମୋର ଅନ୍ତରରୁ ଅଭିନନ୍ଦନ ଜଣାଉଛି। ଆଉ ବର୍ତ୍ତମାନ ଆମେ ଯେଉଁ ନିର୍ବାଚନ ରଣାଙ୍ଗନରେ ଓହ୍ଲାଇଛୁ, ପୂର୍ବରୁ ଏଇଥର ଭଲ ମାନେ ଆମକୁ ଭଲ ଲାଗୁଛି, କାହିଁକି ନା ଆମେ ଗୋଟେ ଶିକ୍ଷିତ ପ୍ରାର୍ଥିନୀ ପାଇଛୁ, ସେଥିପାଇଁ ଆମ ମନରେ ବହୁତ ଖୁସି ଅଛି ଏବଂ ଆଗାମୀ ଦିନରେ କିଭଳି ଭାବେ ଏ ପଞ୍ଚାୟତକୁ ଆମେ ନେବୁ ଆଗକୁ, ତାର ସରକାରଙ୍କର ଯେଉଁ ବିଭିନ୍ନ ପ୍ରକାର ଯୋଜନା ଅଛି ଲୋକାଭିମୁଖୀ କରିବୁ, ସେଇଟା ଆମର ପ୍ରଥମ ଲକ୍ଷ୍ୟ। ସମସ୍ତେ କିଭଳି ଭାବେ ଆମର ଯୋଜନା ଗୁଡ଼ିକ ଉପଲବ୍ଧ କରିପାରିବେ ତା ଉପରେ ଆମେ ଫୋକସ୍ ରଖିଛୁ ଆଉ ଏ ପଞ୍ଚାୟତର ଆମେ ବହୁତ କିଛି ବଡ଼ ବଡ଼ କାମ କରିବା ପାଇଁ ଆମେ ଅଣ୍ଟା ଭିଡ଼ିଛୁ, ଯେଉଁଟାକି ଆମର ବୁଢ଼ାମ ଭଳି ପଞ୍ଚାୟତ ଆପଣମାନେ ଦେଖୁଥିବେ, ଏଇଟା ଗୋଟେ ଚାରି ଛକ ଜାଗା, ଏଠି ଗୋଟେ ବସ୍ ଷ୍ଟାଣ୍ଡ ନାହିଁ, ଏଠି ଗୋଟେ ଆମର ବଡ଼ ଲକ୍ଷ୍ୟ ଅଛି ଗୋଟେ ଏ ବସ୍ ଷ୍ଟାଣ୍ଡର ଜାଗ୍ରାଫିକାଲ ଷ୍ଟାଟସ୍ ଆମେ ଚେଞ୍ଜ କରିବାକୁ ବାହାରିଛୁ ଏବଂ ଏଠି ଗୋଟେ ପ୍ଲସ୍ ଟୁ କଲେଜ ବି କରିବା ପାଇଁ ଆମର ଇଚ୍ଛା ଅଛି, ଏଠି ପରମାନେଣ୍ଟ ଥାନାର ଗୋଟେ ଆୟୋଜନ କରିବା ପାଇଁ ଆମେ ଅବସ୍ଥାପିତ କରିବା ପାଇଁ ମଧ୍ୟ ସେ ଲକ୍ଷ୍ୟ ରଖିଛୁ ଏବଂ ଆଉ ଆଦର୍ଶ ପୋଖରୀ ଗୋଟେ ବନାଇବା ପାଇଁ ରହିଛୁ। ଏଣ୍ଟାୟାର ପଞ୍ଚାୟତ ଆମେ ସଂକଳ୍ପ ନେଇଛୁ ଫେବର ରୋଡ଼ କରିବା ପାଇଁ, ରାସ୍ତାଘାଟ ଯେଉଁ ପ୍ରକାର କଦର୍ଯ୍ୟ ହୋଇଯାଇଛି ତାକୁ କିଭଳି ଭାବେ ଆମେ ଫୋକସ୍ରେ ରଖିବୁ ଏଇଟା ଆମର ପ୍ରଥମ କାର୍ଯ୍ୟ ହେବ, ବୁଝିଲେ କି? ତେଣୁକରି ବର୍ତ୍ତମାନ ଆମେ ଯେଉଁଠିକି ଯାଉଛୁ, ଯାହାକୁ ଆପ୍ରୋଚ୍ କରୁଛୁ, ଆମର ସକ୍ସେସ୍ ଉପରେ ଆମକୁ ସକ୍ସେସ୍ ହେଲା ଭଳି ଲାଗୁଛି, ବହୁତ ଭୋଟରେ ଆମେ ବିଜୟ କରୁ। ଆଉ ତାଙ୍କର ସ୍ୱାମୀ ସୁଜିତା ପଣ୍ଡାଙ୍କ ସ୍ୱାମୀ ଜଣେ ସମାଜସେବୀ ଆଗରୁ, ତାଙ୍କେ 10 ବର୍ଷ ଧରି ଆମ ସାଙ୍ଗରେ ରହିକି ଏ ଗାଁରେ ବି ଭଲ ମନ୍ଦରେ ଭାଗ ନେଇଛନ୍ତି, ବହୁତ ଉନ୍ନତିରେ ସାମିଲ ହୋଇଛନ୍ତି, ତେଣୁକରି ତାଙ୍କର ବି ଫେସ୍ ଭାଲ୍ୟୁ ଅଛି, ତାଙ୍କୁ ବି ଆମେ ପୂର୍ଣ୍ଣ ସମର୍ଥନ ଜଣାଇକି ତାଙ୍କର ସ୍ତ୍ରୀଙ୍କୁ ଆମେ କ୍ୟାଣ୍ଡିଡେଟ୍ କରିବା ପାଇଁ ଏଠି ଇଚ୍ଛା ପ୍ରକାଶ କରିଥିଲୁ। ତ ଆଉ ଗୋଟିଏ ଦୃଷ୍ଟିରୁ ମୁଁ କହିବି, ଭାରତ ଭଳି ଗୋଟେ ଗଣତନ୍ତ୍ର ଦେଶ, ଧର୍ମନିରପେକ୍ଷ ରାଷ୍ଟ୍ର, ଏଠି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ସମାନ, ତେଣୁକରି ମୁଁ ସମସ୍ତ ଏଇଠି ହିନ୍ଦୁ ଭାଇ ଦେଖନ୍ତୁ, ମୁସଲିମ ଭାଇ ଦେଖନ୍ତୁ, ସମସ୍ତେ ଆମେ ଏକାଠି ଲଢ଼ି ଆସିଛୁ ଭୋଟ ଆପ୍ରୋଚ୍ କରିବା ପାଇଁ। ଏଇ ଧର୍ମନିରପେକ୍ଷ ରାଷ୍ଟ୍ରରେ ଆମେ କିଭଳି ଭାବେ ଭାଇଚାରାର ସୃଷ୍ଟି ହେଇଛି ଆପଣମାନେ ଲକ୍ଷ୍ୟ କରୁଥିବେ, ଆଉ ଭାଇଚାରା ହେଉଛି ଆମର ମୂଳ ମନ୍ତ୍ର। ବୁଢ଼ାମ ଗ୍ରାମ ପଞ୍ଚାୟତ ଗୁରିଆପଲ୍ଲୀ ଗ୍ରାମକୁ ନିବାସୀ। କ'ଣ କହିବେ ସରପଞ୍ଚସ୍ତରୀୟ ନିର୍ବାଚନରେ ଆମର ସୁଜିତା ପଣ୍ଡା ଜଣେ ଶିକ୍ଷିତ ବ୍ୟକ୍ତି, ସେ ଆମ ପଞ୍ଚାୟତରେ ବହୁତ ଉନ୍ନତମୂଳକ କାମ କରିପାରିବେ, ସେ ଆଶା ଭରସା ନେଇ ଆମେ ଆଜି ତାଙ୍କର ସମର୍ଥକ ହିସାବରେ ଡୋର୍ ଟୁ ଡୋର୍ ବୁଲି ପ୍ରଚାର କରୁଛୁ।
ଆମର ଯେତିକ ଅବହେଳିତ କାର୍ଯ୍ୟ ଅଛି ସେ କାର୍ଯ୍ୟଗୁଡ଼ିକ ସମ୍ପନ୍ନ କରିବା ପାଇଁ ଆମେ ଲୋକଙ୍କୁ ପ୍ରତିଶ୍ରୁତି ନିର୍ବାଚନ ବଦଳିବ ବୁଢ଼ାମ୍ବ ପଞ୍ଚାୟତର ଭୌଗୋଳିକ ମାନଚିତ୍ର। ଏଭଳି କିଛି ପ୍ରତିଶ୍ରୁତି ଦେଇ ସୁଜିତା ପଣ୍ଡାଜୀ ରହିଛନ୍ତି ସରପଞ୍ଚ ପ୍ରାର୍ଥୀ। ତାଙ୍କର ସମର୍ଥକମାନେ ବର୍ତ୍ତମାନ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଆରମ୍ଭ କରିଛନ୍ତି। ଆଶା ରଖିଛନ୍ତି ଲୋକଙ୍କର ସହଯୋଗ ମିଳିବ, ଲୋକମାନେ ନିଶ୍ଚିତ ଭାବେ ସେମାନଙ୍କୁ ଭୋଟ ଦେବେ ଏବଂ ଜୟଯୁକ୍ତ କରିବେ। ଏବେ ଦେଖିବାକୁ ବାକି ରହିଲା ବୁଢ଼ାମ୍ବ ପଞ୍ଚାୟତର ସିଂହାସନରେ କିଏ ବସୁଛି। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।